ଦେଖନ୍ତୁ ଆଜି ଗୋଟେ କଖାରୁ ରାଇ ବନିବ। କଖାରୁ ଗୋଟିଏ କଖାରୁ ହେଇଥିଲା ଗଛରେ, ସେଇଆକୁ ଆଣିକି ଆସିଛି। ଆଜି ରାଇ ବନେଇବି। କିଛି ତ ନଥିଲା ତରକାରୀ, ସେ ଗଛରୁ କଖାରୁଟା ପାରି ଆଣିଛି, ରାଇ ହେବ। ଦେଖନ୍ତୁ ଆଜି ଫାଳ କରିକି କାଟିକି ଚୁନା କରିଦେଉଛି। ଦେଖନ୍ତୁ କଖାରୁକୁ ସିଝେଇକି ହଳଦୀ ଲୁଣ ଦେଇକି ତାକୁ ବାହାର କରିଦେଲି। ତାପରେ ଏଇ ଦେଖନ୍ତୁ କଡ଼େଇରେ ତେଲ ପକେଇଲି। ସୋରିଷ ବାଟଣକୁ ଟିକେ କଷିଦେବା। ସୋରିଷ ବାଟଣ କରି ଆଣିଥିଲି, ଦେଖୁଛନ୍ତି। ଦେଖନ୍ତୁ ଗ୍ରାଇଣ୍ଡିଙ୍ଗ କରି ଆଣିଛି, ତାକୁ ଟିକେ ତେଲ ପକେଇ କଷିଦେବି। କିନ୍ତୁ ଟମାଟୋ ଟିକେ କାଟିକି ରଖିଥିଲି, ତା ଦେହରେ ପକେଇଦେଲି। ସେ ଟିକେ କଷିଲା ହେଇଗଲା, ଟିକେ ଟମାଟୋ ଟିକେ ପକେଇଦେଲି। ସିଝା ହେଇଥିବା କଖାରୁକୁ ତା ଦେହରେ ଢାଳିଦେବା। ପାଣି କଖାରୁ ସିଝା ହେଇଥିବା କଖାରୁକୁ ତା ଦେହରେ ଢାଳିଦେବା। ଆଗରୁ ସିଝା ହେଇଥିଲା ଯେହେତୁ ଅଳ୍ପ ସମୟ ଫୁଟିଗଲେ ତରକାରୀ ହେଇଯିବ। ଟମାଟୋ ତା ଭିତରେ ସିଝିଯିବ। କଖାରୁ ରାଇ ଆଜି କରିଛି। ଆଉ ଗୋଟେ କ'ଣ ଭିଣ୍ଡି ସିଝେଇକି ଝୋଳ କରି ଖାଇଦେବା, ଆଉ କିଛି ନାହିଁ। ଆଉ କଖାରୁଟା ଆମ ଚାଳରେ ହେଇଥିଲାଠୁ ସେଥିପାଇଁ କରିଦେଲି। ମୁଁ ଜମା ବି କରିନି, ପ୍ରଥମ ଗୋଟିଏ କଖାରୁ ହେଇଥିଲା। ଆଉ ଯେତକ ସବୁ ବରାଦ କରିଦେଲେଣି ଗାଁ ସାରା ଲୋକ, ଆମକୁ ଦେବୁ ଦେବା ସେ ଯାହାକୁ। ଆଉ ଦେଖନ୍ତୁ